ଅପହରଣ ହତ୍ୟା ଘଟଣାରେ ଅଭିଯୁକ୍ତର ହେବ ନାର୍କୋ ଟେଷ୍ଟ ନୟାଗଡ଼ ପକ୍ଷ କୋର୍ଟରେ ଆବେଦନ କଲା ଏସ୍ଆଇଟି ସେପଟେ ଅଭିଯୁକ୍ତକୁ ନାବାଳକ ଭାବେ ଗ୍ରହଣ କରିବାକୁ କୋର୍ଟରେ ଆବେଦନ କଲେ ସରୋଜଙ୍କ ଓକିଲ

মন্ত্রী প্রতাপ জেলা লেখাশ্রীক টার্গেট আইন মন্ত্রী না ক্রাইম মন্ত্রী টুইট করে কলে প্রশ্ন কহলে মন্ত্রী প্রোৎসন মহঙ্গার রক্তমুখা সাজি বিজেডি মন্ত্রিমণ্ডল বরখা্তায় কলে দাবি স্কুলের ছাত্রছাত্রী হয়েপে কোবিড টেষ্ট প্রতিক্রিয়া রাখলে ডিএমইটি সিভিকে মহান নির্দেশ আসলে আইসিএমআর গাইডলাইন অনুসারে করা টেটিং केन्द्र और राज्य समन्वय टीकाकरण ड्रग्स कंट्रोल सूचना कहे गाइडलैन अनुसार टीकाकरण घर बिक्री ड्रग्स कंट्रोल भूमिका रंपानी पक्ष मूल्य पूर्व निर्धारित खोर्धा जिलापा अफिस् आगे युवकों आत्महत्य उद्यम अनलैन्रे ष लक्ष चून लगे ठक सबर पुलिस ठक को धरी नप चरम निष्पत्ति হাইকোৰ্টৰ নক্ষ্য বিচাৰপতি শপথ নেলে জিছ ডঃ এছ মুৰলীধৰ ৰাজভৱনৰে শপতপাঠ কৰ্যপাল টুইট যোগে শুভেচ্ছা জনাইলে মুখ্যমন্ত্ৰী আইন ব্যৱস্থা অধিক ত্বৰান্শা ৰে আইনমন্ত্ৰী

ओबा फाइल पिटिशन तो दी आक्यूट जुगे नाइल से अनुसार पिटीशन देलु आज आम ओरिजिनल मैट्रिक सर्थिक। सर्टिफिकेट एंड बार्थ सर्टिफिकेट आम आज फाइल कल को कोर्ट रिअरिंग है कोर्ट रे हिअरी सरपुर कोर्ट काली कालिके रखिले गोटे इनक्वारी मदर को, को आसवाई ଯାଜପୁର ପିହୁ ନିଖୋଜ ଘଟଣାରେ ନ୍ୟାୟ କେବେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଲେ ପିହ ବାପା ମା ଓ ଜେଜେମା ଘଟଣାକୁ ପାଞ୍ଚ ମାସ ବିତିଗଲା ହେଲେ ଏଯାଏଁ ନିଖୋଜ ପିହୁର ପତ୍ତା ମିଳୁନି ପୋଲିସ ଘଟଣାକୁ ଗୁରୁତର ସହ ନେଉ ନଥିବା ନେଉ ନଥିବା ବେଳେ ଆକ୍ସନ ହେଉନି ଯାହାକୁ ନେଇ ପିହୁ ପରିବାର ଲୋକେ ଆଜି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ପୋଲିସ କାହିଁକି ଚୁପ୍ ବସିଛି କାହିଁକି ଉଚ୍ଚସ୍ତରୀୟ ତଦନ୍ତ ହେଉନି ବୋଲି ପ୍ରଶ୍ନ ଉଠାଇଛନ୍ତି ପିହୁଙ୍କ ମା ଆମେ ଗରିବ ସେଥିପାଇଁ ଆମ ପ୍ରତି ଧ୍ୟାନ ଦିଆଯାଉନାହିଁ ଯେବେ ଏଯାଏଁ ନ୍ୟାୟ ନ ମିଳିଛି ଧାରଣାରେ ବସି ରହିବେ ବୋଲି କହିଛନ୍ତି ପିହୁଙ୍କ ମା ଗତ ଅଗଷ୍ଟ ନଅ ତାରିଖରେ ପିହୁ ହଜିଥିଲା ସେହି ଦିନରେ ହିଁ ଥାନାରେ ଏତଲା ଦେଇଥିଲୁ ହେଲେ ଚାରି ଦିନ ପରେ ଚଉଦ ତାରିଖରେ ରଖିଲେ ଇନକ୍ୱାରୀ କରିବାକୁ ଆସିନଥିଲା ପୋଲିସ ଓଲଟାକୁ ଯାଇଥିବା ବେଳେ କନେଷ୍ଟବଳ ପୂର୍ଣ୍ଣଚନ୍ଦ୍ର ସାହୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ନିଜ ପିଲାକୁ ରଖି ଅଭିନୟ କରୁଛ ବୋଲି କହିଥିଲେ ଯାଜପୁରରେ ପିଲା ଚୋରି କହିଛନ୍ତି ପିହୁ ବାପା যাফল গোটেইপাৰে গোটেই কেছ এমি হৈ যি সেইটা পুলিচ ধৰিব না কি সি অঁ ৰাকেট চেটি কি কৰোঁ সেইটা পুলিচ ধৰিব না সি তো এপৰ যাতে কোনো আম পিলাৰ সন্ধান পাওঁ নহয় আৰু পিলা মই দুইদিন তলে ধৰিকি নি যাইছিলে সেই যেমিতি হ'ব খচি বা আহিলে সেই অঞ্চলৰে সেইটো ডিষ্টাঞ্চ পাঁচ কিলোমিটৰ ভিতৰত হ'ব

মাহঙ্গে দুই বিজেপি নেতা হত্যা ঘটনার রাস্তা ওল্লাই বিজেপি দোষী তুরন্ত গিরফ দাবি অভিভক্ত কটকর বিভিন্ন স্থানের বিজেপি পক্ষ বিক্ষোভ প্রদর্শন করা বিকাশ জেলা হত্যা করাষ্ঠান বদলের চাপি দে এবার পুজো দিই জন বিজেপি নেতা হত্যা আমি। ନାଁରେ ଏତଲା ବିଜେପି ପଦରୁ ବହିଷ୍କାର ଓ ତାଙ୍କୁ ଗିରଫ କରାଯାଉଛି ଯିଏ ନ୍ୟାୟ ଅଧିକାର ମାଗିବ ତାକୁ ହତ୍ୟା କରାଯିବ ଲୋକଙ୍କ ସ୍ୱାର୍ଥ ପାଇଁ ଯିଏ ଲଢୁଥିଲା ତାଙ୍କୁ ହତ୍ୟା କରିଦେଲେ ରାଜ୍ୟ ସରକାର କେତେଦିନ ଏହିଭଳି ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇବେ ତୁରନ୍ତ ଆକ୍ସନ ନ ନିଆଗଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବାକୁ ଚେତାବନୀ ଦେଇଛି से अचल विधायक से ही अंचल मंत्री था। तो क्या आम तो कौच आईन जे मंत्री होती से आईन मंत्री नुहंती से हो क्राइम रा मंत्री

कारण राजनैतिक इर्षा प्रणोदित हत्याकांड हत्याकाण्ड से मेसेज दाकु जाउँछ रावण राज चल्यो राम राज चालिपर नै एटि राम वि मुन्डिया छिडैदेले रावण र दिन गोटा कप गोटे जो चली गरिचालिछ दुई हजार अठरु आज सब मन्त्री म का प्रायोजित कार्यक्रम चाहिँ इ चा। जापुछ नवीन पट्टनायक निजे खोद हत्याकार हत्याकारी अनि ମାଙ୍ଗାର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ ବିବାଦର ଆଇନ ମନ୍ତ୍ରୀ ପ୍ରତାପ ଜେନା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି ଚଉଦ ଜଣଙ୍କ ନାଁରେ ଥାନାରେ ଏତଲା ହୋଇଥିବା ବେଳେ ତେର ନମ୍ବର ଅଭିଯୁକ୍ତ ଭାବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ରହିଛି ସେପଟେ ହତ୍ୟା ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପିର ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହ ଲେଖାଶ୍ରୀ ମନ୍ତ୍ରୀଙ୍କୁ ସମାଲୋଚନା କରିବା ସହ ଆଇନ ମନ୍ତ୍ରୀ ନା କ୍ରାଇମ୍ ମନ୍ତ୍ରୀ ବୋଲି ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି ମନ୍ତ୍ରୀଙ୍କ ପ୍ରୋତ୍ସାହନରେ ମାହାଙ୍ଗା ଅଞ୍ଚଳରେ ବିଜୁ ଜନତା ଦଳ ରକ୍ତମୁଖା ସାଜିଛି ବୋଲି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଏହା ସହ ମନ୍ତ୍ରୀଙ୍କ ନାଁ ଏଫ୍ଆଇଆଇଆର୍ରେ ଥିବାରୁ ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କୁ ବରଖାସ୍ତ କରନ୍ତୁ ବୋଲି ଦାବି କରିଛନ୍ତି ସେପଟେ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବିରେ ଆଜିଠାରୁ କଟକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ବିକ୍ଷୋଭ କରିବ ବିଜେପି ସାତ ଦିନ ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ରାଜ୍ୟବ୍ୟାପୀ ପ୍ରତିବାଦର ଚେତାବନୀ ଦେଇଛି ଦଳ

ଯେତେବେଳେ ବି ଓଡ଼ିଶାରେ କୌଣସି ଗୋଟିଏ ଘଟଣା ଘଟୁଛି ସେତେବେଳେ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ଯିଏ ଦୋଷୀ ସେ ତୁରନ୍ତ ଗିରଫ ହେଉ ଦଣ୍ଡ ପାଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀ ପ୍ରତି ନିଆଯାଉ କିନ୍ତୁ ଆମ ବିରୋଧୀ ରାଜନୈତିକ ଦଳମାନେ ସେମାନେ ଏକଥା ଚାହୁଁଛନ୍ତି ନ ଚାହୁଁଛନ୍ତି ଗୋଟିଏ ବଡ଼ ପ୍ରଶ୍ନବାଚୀ ରହୁଛି

ଶନିବାର ରାତିରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା ବିଜେଡି ସମର୍ଥିତ କିଛି ଗୁଣ୍ଡା ତାଙ୍କୁ ହତ୍ୟା କରିଥିବା ସେ କହିଛନ୍ତି ପୂର୍ବରୁ ରାଜ୍ୟରେ କଂଗ୍ରେସ ଏହା କରୁଥିଲା ବୋଲି ସେ ଅଭିଯୋଗ କରିଛନ୍ତି মাহঙ্গে বিজেপি নেতা হত্যা ঘটনার থানা কেবে ভুবনেশ্বর সাংসদ অপরাজিত ষড়ঙ্গী এই ঘটনার সাংসদ অপরাজিত ষড়ঙ্গী গৃহ বিভাগ দায়িত্বের মুখ্যমন্ত্রী টার্গেট করছেন মহাঙ্গারী যা ঘটে তাহলে জঘন্য অপরাধ জগন্নাথে কিপর ঘটে প্রশ্ন করেছেন সতটি রাজনৈতিক হত্যা পঞ্চায়েত নির্বাচন বেড়ে চৌদ জন কর্মী হত্যা করা সাধারণ নির্বাচন বেড়ে মো নির্বাচন মন্ডলী জনক হত্যা করা সেবাচন জিতব সক দল ক্ষমতা হত্যা কাণ্ড ভিআছে

মহঙ্গে পূর্বতন ব্লক অধ্যক্ষ কুলমণি বরা হত্যা প্রত কেন্দ্রাপড়া জিল বিজেপি পক্ষা সম্মুখে বিক্ষোভ প্রদর্শন জেলা বিজেপি সভাপতি কিশোর কুমার পণ্ডা নেতৃত্বের শতাধিক দলীয় কর্মী এক শোভাযাত্রার আস টউন থানা সামনার নারাবাজি করে কুড়মণি বরা মন্ত্রী প্রত জেলা অভিযোগ করে তাি করেছে বিজেপি শেষে মন্ত্রী প্রত জেলা কুশপুতলিকা দাঁড়িয়েছিল ଯେଉଁମାନେ ସବୁ ତା ଦେହରେ ସମ୍ପୃକ୍ତ ଅଛନ୍ତି ତାଙ୍କର ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରଖୁଛୁ ଏବଂ ତଦନ୍ତ ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି ତେଣୁ ଏହାକୁ ସିବିଆଇ ତଦନ୍ତ କରାଯାଉ ଏ ସମସ୍ତ ଦାବି ଆମର ଅଛି ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ତାଙ୍କର ଗିରଫଦାରୀ ମଧ୍ୟ ଦାବି କରୁଛୁ ଆଉ ଯଦି ଏ କଥା ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବ୍ୟାପକ ଆନ୍ଦୋଳନ କରିବ ଭବାନୀପାଟଣାଠୁ ଭୁବନେଶ୍ୱର ଦେଇ ଯାଇଥିବା ରାଜ୍ୟ ରାଜପଥ ଡଲା ରେଲୱେ ଫାଟକରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି ଓଭରବ୍ରିଜ୍ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ପ୍ରଶାସନ ଶୁଣୁନି ଫଳରେ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି ଏପରିକି ଆମ୍ବୁଲାନ୍ସ ଟିଏ ଯିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଯାହାକୁ ନେଇ ସାଧାରଣରେ উঠি পাৰণি চাষী ধান দীৰ্ঘ দিন হলে ইয়াৰ শেশ শ কুইণ্টা ধান পিছপুৰ জিলা ৰেঙা ব্লকৰ লপংগা কতৰবগা আৰু ৰেঙাালী মাৰ্কেট য়াৰ্ডৰে হাজাৰ হাজাৰ বস্তা ধান পিছবৰ টাৰ্গেট পূৰণ হৈ থাকিব আগ্ৰহ কৰা যাতে প্ৰত্যাদে আজি ৰেংগা তহচিল কাৰ্যালয় ঘেৰাও কৰিছী ফলত শানবাহন উভয় পটু অটকি ৰ ବାବା ଧବଳେଶ୍ୱରଙ୍କ ମନ୍ଦିର ଖୋଲିବାକୁ ଦାବି କଟକରେ ମନ୍ଦିର ଖୋଲିବାକୁ ଅନୁମତି ନଥିବାରୁ ବାବାଙ୍କ ମନ୍ଦିର ଖୋଲିଲା ନାହିଁ ତେଣୁ ଭକ୍ତ ଓ ପୂଜକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଧବଳେଶ୍ୱର ମନ୍ଦିର ତୁରନ୍ତ ଖୋଲିବାକୁ ଆଠଗଡ଼ ବିକାଶ ପରିଷଦ ପକ୍ଷରୁ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଦାବି ପୂରଣ ନହେଲେ ପୂଜକମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି ସେପଟେ ଦର୍ଶନ ନ ପାଇ ଶ୍ରଦ୍ଧାଳୁମାନେ ଫେରୁଛନ୍ତି ଆଗକୁ ଧବଳେଶ୍ୱରଙ୍କ ବଡ଼ଯାତ୍ରା ମକର ସଂକ୍ରାନ୍ତିରେ ବହୁ ଶ୍ରଦ୍ଧାଳୁମାନଙ୍କ ଆଗମନ ଥିବାରୁ ମନ୍ଦିର ଖୋଲିବାର ବିଳମ୍ବ ହେଉଥିବା ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି କୋଭିଡ଼ କଟକଣା ଭିତରେ ଯଦି ଧବଳେଶ୍ୱର ବାବାଙ୍କର ମନ୍ଦିରକୁ ଖୋଲାଯାନ୍ତା ତାହେଲେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କର ଦର୍ଶନ ଲାଭ କରନ୍ତେ ସନ୍ତୋଷଜନକ ଲାଭ କରନ୍ତେ ଯଦି ଏହି ମନ୍ଦିର ଖୋଲିବା ପାଇଁ ଆମେ ସେବାୟତ ସମାଜ ତରଫରୁ ଅନୁରୋଧ କରିବା ପରେ କୌଣସି ପ୍ରକାର ସୁବିଧା ଦେଉନାହାନ୍ତି ତେଣୁ ଆମ ବଞ୍ଚିବା କଷ୍ଟକର ହେଉଛି

দুইটা ভ্যাকসিনটা কু বর্তমান পরমিশন মিছে গোটা হলো কোভিশিল্ড আলো কোভ্যাক্সি কোভিসিল্ডটা আমার কোণ এ ভ্যাকসিন মানে প্রথমে মানে কেউ এটা অক্সফোর্ড আষ্ট্রাজেটিকা টিয়ারি করছে সেরম ইনস্টিচ্যুট এটা ম্যানুফ্যাকচরিং বা টিয়ারি করছি প্রস্তুত করছি ভারতের আর গুণবত্তা কু কহিল যা বি এপর্যন্ত রিপোর্ট অইটার সেইটা

ভ্যাকসিন আসলে গভর্নমেন্টর যা গাইডলাইন তেয়ারি হয়েছি সেই অনুসারে ডিস্ট্রিবুশন করা আোলটা আসব যেত ভ্যাকসিনটা মার্কেট কু আসব সেলপ্রাই সেতাই আমার রোলটা আসবে কোশ কম্যুনিকেশন আমি এপর্যন্ত গভর্নমেন্ট অফ ইন্ডিয়ার পাইনি জানুৱাৰী তিনি তাৰিখ দিন ডিচিজি তৰফু কোভিচিল্ড আৰু কোভাক্সিন ব্যৱহাৰপৰা মঞ্জুৰি মিলৰম ইনষ্টট্যুট মুখ্য আদৰ পুনোৱা কোভিচিল্ডৰ মূল্য ঘোষণা কৰিছিল চৰকাৰী স্তৰৰে কোভিচিল্ড দুইশ পচাশ টকাৰ ঘৰৈ বজাৰ এক হাজাৰ টকাৰ উপলব্ধ হ'ব পুনোৱা অনুযায়ী ফাইজৰ বায়োটেক দ্বাৰা প্ৰস্তুত টিকা অপেক্ষা চেৰমৰ কোভিচিল্ড শস্তা আৰু ফাইজৰ টিকা তুলনাৰে ইবহন সুবিধাৰে হৈ পাৰিব পুনোৱা যে পুনেৰে অৱস্থিত কম্পানী অক্সফৰ্ড আজেনেকা પ્રતિમાસ ને પચાસ રૂઠી નિયુક્ત ડોઝ પ્રસ્તુત કર

ସମସ୍ତ କାଗଜପତ୍ର ଦେଇଥିଲେ ସେହି ସଂସ୍ଥାରୁ କାଠ କିଣିବା ପାଇଁ ଷୋହଳ ଲକ୍ଷ ବତିଶ ହଜାର ଉକ୍ତ ସଂସ୍ଥାକୁ ପଠାଇଥିଲେ ବ୍ରଜବନ୍ଧୁ ଏହି ଟଙ୍କା ସେ ବ୍ୟାଙ୍କରୁ ଋଣ ଆଣି ପଠାଇଥିଲେ ଚୁକ୍ତି ଅନୁସାରେ କମ୍ପାନୀ କାଠ ଦେଲା ନାହିଁ ଠକାମିର ଶିକାର ହୋଇଥିବା ଜଣାପଡ଼ିବା ପରେ ପୁଲିସ ଓ ସାଇବର ଥାନା ଅଭିଯୁକ୍ତଙ୍କୁ ନ ଧରିବାରୁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ବ୍ରଜବନ୍ଧୁ ସବୁ ସୀମା ଟପିଗଲା ଅନ୍ଧବିଶ୍ୱାସ ଡାହାଣୀ ସନ୍ଦେହରେ ଗୋଟିଏ ପରିବାରକୁ ଗାଁରୁ ତୋଳି ଦେଲେ ଲୋକେ ସମ୍ପୂର୍ଣ୍ଣ ପରିବାର ଏବେ ନାଳପୋଲ ତଳେ ଜୀବନ ବିତାଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଶ୍ରୀରାମପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା ମହିଷାମୁଣ୍ଡା ଗାଁରୁ ଲୁସ୍କୋ ଟୁଡୁଙ୍କ ପରିବାରକୁ ଗାଁରୁ ତୋଳି ଦେଇଛନ୍ତି ସ୍ୱାମୀ ସ୍ତ୍ରୀ ଓ ପିଲାକୁ ଧରି ଅନ୍ୟ ଏକ ଗାଁ ପାଖ ରାସ୍ତାରେ ପାଇପ୍ ଭିତରେ ଆଶ୍ରୟ ନେଇଛନ୍ତି ଲୁସ୍କୋ ଲୁସ୍କୁର ବଡ଼ ଭାଇର ଦୁଇ ପୁଅ ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ମୃତ୍ୟୁର କାରଣ ଲୁସ୍କୁ ସ୍ତ୍ରୀ ଅଭିଯୋଗ ଆଣିଥିଲେ ତାଙ୍କ ନେଇ ଗ୍ରାମବାସୀଙ୍କୁ ଜଣାଇବା ପରେ ଗ୍ରାମବାସୀ ସେମାନଙ୍କୁ ପିଟାମଣା କରି ଗାଁରୁ ତୋଡି ଦେଇଛନ୍ତି তাৰপেৰে বাৰ হাজাৰ লেখা পইচা উঠাগ গা মুখিয়া কয়লা বাৰ হাজাৰ লেখা পইচা দিয় যি বড়গুণীয়া বড়গুণীয়া গেলা বেলেগ বড়গুণীয়া আমাক তিনি জান দূষিত সাৱত কলে কুৰি শাশু জে আমি তাৰপৰা সেইং কৰি গ্ৰামবাসী বংশ মানে মিটিং কৰি আমি কয় লৈ ইয়াক গাঁৱৰ ৰৈতে দবানি গা তল যা ৰ ই

ଥାନା ହାଜତରେ ନାବାଳକଙ୍କୁ ମାଡ ମାରିବା ପରେ ଇଲେକ୍ଟ୍ରିସକ ଏଭଳି ଅଭିଯୋଗ ଆଣିଛନ୍ତି ନାବାଳକର ପରିବାର ରାଉରକେଲା ସହରର

ଆମକୁ ଅଭିଯୋଗ କରିଥିଲେ କି ଗୋଟେ ନାବାଳକ ଚଉଦ ବର୍ଷର ନାବାଳକକୁ ଏକ ମୋବାଇଲ ଚୋରି ନେଇକି ଶାରୀରିକ ନିର୍ଯାତନା ଦେଇଛି ବୋଲି এবং এই অভিযোগ পাইলা পরে শিশু মঙ্গল সমিতি সুন্দরগড় তৎক্ষণাৎ ত্বরিত পদক্ষেপ নেওয়া চাইল্ড লাইন সুন্দরগড় এবং ডিপি ইউনিট শিশু সুরক্ষা বিভাগ কু নির্দেশি কি এর সত্যাসত্য তদন্ত করি বরণী দেওয়া বর্তমান সুদ্ধা বরণী আসি নাই এবং বরণীকে আমি অপেক্ষা করছো সম্ভবত আজ রাতে সুদ্ধা বরণী পৌঁছি গেলে যদি সেমি কিছু ঘটনা ঘটিয়ে তাহলে সে যে কেবি হুয়ু না কেকি দোষী বির কড়া কার্যানুষ্ঠান গ্রহণ করা ওড়া হাইকোৰ্টৰ নূত মুখ্য বিচাৰপতি ভাৱে শপথ নেলে জিছ এছ মুৰলীধৰ ৰাজভৱনত শপথপাঠ কৰ্যপাল প্ৰফেচৰ ଗଣେଶୀ ଲାଲ ଏହି ସମୟରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପୁଲିସ ମହାନିର୍ଦ୍ଦେଶକ ଅଭୟ ପ୍ରମୁଖ ଉପସ୍ଥିତ ଥିଲେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ ଟ୍ୱିଟ୍ ଯୋଗେ ନୂଆ ବିଚାରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟ ବିଚାରପତିଙ୍କ ଶପଥପାଠ କାର୍ଯ୍ୟକ୍ରମରେ ଯୋଗଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା ହାଇକୋର୍ଟର ବରିଷ୍ଠ ଜଜ୍ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି ଆଇନ ବ୍ୟବସ୍ଥା ଅଧିକ ତ୍ୱରାନ୍ୱିତ ହେବ ବୋଲି ଆଶା ରହିଥିବା କହିଛନ୍ତି ଆଇନମନ୍ତ୍ରୀ ତେନ୍ତୁଳିଖୁଣ୍ଟି ତାରିଣୀ ମନ୍ଦିର ନିକଟରେ ଭାଲୁ ଗତକାଲି ରାତିରେ ତେନ୍ତୁଳିଖୁଣ୍ଟି ସ୍ଥିତ ତାରିଣୀ ମନ୍ଦିର ପରିସରରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା ଭାଲୁଟି ଗାଁର ମାଳିସାହିରେ ଥିବା ତାରିଣୀ ମନ୍ଦିର ପାଚେରୀ ଡେଇଁ ମନ୍ଦିର ଭିତରେ ଭାଲୁ ବୁଲୁଥିବା କିଛି ଲୋକେ ଦେଖିବାକୁ ପାଇଥିଲେ ବାଲିଗୁଡ଼ାରେ ପାର୍କ ଖୋଲିବାକୁ ନେଇ ଜିଲ୍ଲା ପ୍ରଶାସନର ଅନୁମତି ଯାହାକୁ ନେଇ ଦୀର୍ଘ ନ ମାସ ପରେ ପାର୍କ ଖୋଲିଛି କରୋନା ମହାମାରୀ ପାଇଁ ଜିଲ୍ଲାର ସମସ୍ତ ପାର୍କ ଓ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଥିଲା କରୋନା କଟକଣା ପରେ ଦାରିଙ୍ଗବାଡ଼ିରେ ପର୍ଯ୍ୟଟନସ୍ଥଳୀ ଓ ପାର୍କ ଖୋଲିବାକୁ ନେଇ ପ୍ରଥମେ ଜିଲ୍ଲା ପ୍ରଶାସନ ନିଷ୍ପଭି ନେଇଥିଲା କିନ୍ତୁ ବାଲିଗୁଡ଼ାର ଏକମାତ୍ର ତ୍ରିବେଦୀ ପାର୍କ ବନ୍ଦ ରହିଥିବା ବେଳେ ଆଜି ପାର୍କ ଖୋଲିବାକୁ ନେଇ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି বহু খুশি আছো আমার বালিগুড়ার গোটে ত্রিবেদী পার্ক সেটা বন্ধ লাগে আমার বহু দুঃখ হোক লাগে আজ গোটে খুশি বিষয় আমি পার্কটা খুলি আসে শীত দিনের করছি নিষ্পতি যেহেতু এবার নি খুঁজি বাগুড়া একমাত্র পার্ক যা ত্রিবেদী পার্ক সেটা খোলি বহু ভালো লাগুছে আমি ফ্যামিলি সবু শীত মজা উঠে আসুচে এটি আমি জানি যে কোভিড সব প্রত্যেক জেলার সবু বন্ধ তো আমার বালিগুড়ার বি একমাত্র পার্ক অ ত্রিবেদী পার্ক সেইটা বি বন্ধ লা যা ফলে এবে যে জেলা প্রশাসক সব মিশিকি যে এইটা কথা যে খোলিলে তো আমার বহু খুশি লাগুছে কারণ বহু দিন পর এটা খোলা হয়েছি

কোভিড কটকনা কারণ পূর্ব বর্ষ তুলনায় সংখ্যা কমিথিলে সুদ্ধা কে প্রাকৃত সৌন্দর্য উপভোগ করবার সুযোগ হাত ছড়া করতে এভি প্রাকৃতিক সৌন্দর্যের ভরি রি কাল ড্যাম কপ্তিপদা ব্লক দেবলা পঞ্চায়েত অধীনে রয়েছে এই কা ড্যাম বিস্তীর্ণ জলরাশি এখানে গচ্ছিত হয়ে রা বেড়ে এখানে পাণি নিষ্ক নিমন্তে গেট রয়েছে ড্যামরাশি চতুর্শ জঙ্গল ঘ রয়ে সেটার হিং ল বণভোজি মজা নেও কি সহ আসছি তো পুণ কি সহ আস বণভোজি মজা নেও সহ ড্যাম ড্যামর নীল জলরাশি বোটিং করবার মজা বর্ষ কোভিড কটকা কু মানি পর্যটক মানে বণভোজি মজা উঠেন গছলতা আউ এ স্থানটা বহুত ভালো লাগুছে বহুত লোক গড়ি আছে হুম ঠিকঠাক লাগেছে কিন্তু মাকটা নিহতি বাধ্যতা মূলক আপনি তো এই সব পাঁচ অংফটিং হচ্ছে আহ জায়গা টিকি বেশ কে আনা সময় বি তো লোক সেমতি অনে সমস্তে নিয়ম মানিকিবি রই অন্যপটে কাাম গোটিয়ে পার্শ্বরে বণভোজি চালা বেড়ে অন্যপটে কি ফটো উঠাইবার মাতি তো পুঁ কি বুলাবু করামে প্রত বর্ষ পর্যটন ঋতু আসলে হাজার হাজার পর্যটক ভিড় জমি থাকে ড্যাম সৌন্দর্য সাগকু ঘঞ্চ জঙ্গল অধিক সুন্দর করে করেছে তে ড্যাম প্রত বর্ষ হজার হাজার পর্যটক আসুক ସରକାରଙ୍କ ପକ୍ଷରୁ ଏଠାରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯେପରିକି ପାନୀୟ ଜଳର ସୁବିଧା ପିକନିକ ନିମନ୍ତେ ବସିବା ସ୍ଥାନ ଆଦିର ସୁବିଧା ହୋଇପାରିଲେ ଡ୍ୟାମକୁ ବୁଲିବା ନିମନ୍ତେ ଅଧିକ ପର୍ଯ୍ୟଟକ ଆସିପାରନ୍ତେ ବୋଲି କହିଛନ୍ତି ପର୍ଯ୍ୟଟକ ସମସ୍ତ ପର୍ଯ୍ୟଟକ ଏଠାରେ ଭରପୁର ମଜା ଉଠାଉଥିବା ବେଳେ ଏହାର ପରିବେଶ ସମସ୍ତଙ୍କୁ ଅଧିକ ଆକୃଷ୍ଟ କରିଛି ଆମ ପିଲାମାନଙ୍କ ଖୁସି ପାଇଁ আও আমাৰ জংঘল পিকনিক পৰা আছে বুলা বুজি চালছে ৰোচেই চালচি চিনি ডেমটো বহুত সুন্দৰ দেখা যায় বোটং ফটিং সব সুবিধা আছে পিকনিকটো লোক বহুত এঞ্জয় কৰিছে আৰু ভাল লাগিছে এই আছে ক'ভিড কটনটো কোৱা যিব আচা হৈ পাৰ না এবোৰ লকডাউনটো খুলিগলা যোৱা আচাৰ চালচি পিকনিক ত হওচি ভাল লোক এঞ্জয় কৰিছ ତେବେ କାଳ ଡ୍ୟାମର ବିକାଶ ସହିତ ଏହାର ସୌନ୍ଦର୍ଯ୍ୟକରଣ ନିମନ୍ତେ ସରକାର କିମ୍ବା ପର୍ଯ୍ୟଟନ ବିଭାଗ ଦେଲେ ଏଠାରେ ବଢିପାରନ୍ତା ବିକାଶ ମଧ୍ୟ ହୋଇପାରନ୍ତା ଉଦଳାରୁ ସନ୍ତୋଷ କୁମାରୀଙ୍କ